ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଭେଟି ବୈଠକ କରିବା ସହିତ 2024 ସାଧା ନିର୍ବାଚନ ପାଇଁ ପ୍ରସ୍ତୁତ କରିବେ ରଣନୀତି। ଏହି ଗସ୍ତ ସମୟରେ ଜେପି ନଡ୍ଡା ନାଦିଆ ଜିଲ୍ଲାରେ ଶ୍ରମିକମାନଙ୍କୁ ସମ୍ବୋଧିତ କରିବା ସହ ଇସ୍କନ ମନ୍ଦିର ମଧ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 2023ରେ ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ଏହି ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗ ପାଇଁ ବୃହତ ଅଭିଯାନ ଯୋଜନା ପ୍ରସ୍ତୁତ କରିଛି ବିଜେପି। କେବଳ 2023ରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ପ୍ରାୟ 40ରୁ ଉର୍ଦ୍ଧ୍ୱ ରାଲି କରିବେ ବୋଲି ପାର୍ଟି ପକ୍ଷରୁ ସୂଚନା ମିଳିଛି।